ଗୋଟା ଫିଲ୍ମରେ ଭିଲିଆନ୍ ଅଛି, ହିରୋଇନ୍ ଅଛି, ହିରୋ ଅଛି, ସପୋର୍ଟିଂ କ୍ୟାରେକ୍ଟର ଅଛି, ତା ଭିତରେ ଗୋଟିଏ ଛୋଟିଆ ଜିନିଷ ଥାଏ, ଛୋଟିଆ ବି ନୁହଁ, ଏଇଟା ଗୋଟେ ବମ୍ ବ୍ଲାଷ୍ଟ, ସମସ୍ତେ ଖେଳ କରୁଥିବେ, ସେଇ ଜଣିଆ ଆସିବ ଫିଲ୍ମଟାକୁ ହିଟ୍ କରାଇଦେବ, ସିଏ ହେଉଛି ଆଇଟମ୍। ଆଉ ଯେତେବେଳେ ମୁଁ ହେତୁ ପାଇଲି, ଯେତେବେଳେ ମୁଁ ହେଲେନ୍କୁ ଦେଖିଥିଲି, ମୁଁ ସେତେବେଳୁ ଭାବିଥିଲି କି ମୁଁ ଗୋଟେ ଆଇଟମ୍ ଡ୍ୟାନ୍ସର ହେବି। ଆଉ ଆଇଟମ୍ ଆର୍ଟିଷ୍ଟ ଯିଏ, ସେ ସବୁ ପ୍ରକାର କ୍ୟାରେକ୍ଟର କରିପାରିବ। ଏଇଟା ନାହିଁ କି ଆଇଟମ୍ ମାନେ ଖାଲି ଦେହ ଦେଖାଇଦେଲା, ଦେହ ଦେଖାଇବାର ବି ସେଇଟା ହେଉଛି ଗୋଟେ ଆକ୍ଟ। ସବୁ କଳାକାର ଦେହ ଦେଖାଇକି ନାଚିପାରିବେ ନାହିଁ। ତ ମୁଁ ମୋ ପିଲାରୁ ମୁଁ ଗୋଟେ ରଖିଥିଲି କି ମୁଁ ହେଲେନ୍, ବିଦ୍ୟାବାଲାନ୍, ଯେତିକି ବଲିଉଡ଼ରେ ଯେତେ ଯେତେ ଭଲ ଭଲ ଅଛନ୍ତି, ମୁଁ ତାଙ୍କ ଭଳିଆ ଗୋଟେ ଆଇଟମ୍ ଡ୍ୟାନ୍ସର ହେବା ପାଇଁ।